ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁ ଭିଡ଼ିଓ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ, କହିଲେ ବି ବିଶ୍ୱାସ କରିବେନି। ଆମେ ବି ବିଶ୍ୱାସ କରିପାରିନଥିଲୁ। ଭିଡ଼ିଓଟି ହେଲା ଗୋଟେ 12 ବର୍ଷ ବୟସର ଗୋଟେ ଛୋଟ ଛୁଆଟେ ଆମ ଏରିଆରେ, ଆମ ଗାଁ, ଆମ ପଞ୍ଚାୟତ, ଆମ ମାର୍କେଟ, ଆମ ମାର୍କେଟରେ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିଲା। ଯିଏ ବି ଦେଖିବ ତାକୁ ଦୟା ଲାଗିବ। ଆମ ଗାଁରେ ବି ବହୁତ ଲୋକ ଦୟା ଦେଖି ତାକୁ ବହୁତ କିଛି ପଇସା, ଚାଉଳ, କପଡ଼ା କିଛି ଆଉ ବହୁତ କିଛି ଦାନ କରିଛନ୍ତି, ତାକୁ ଦେଇଛନ୍ତି। କାରଣ ଥିଲା ତାର ଦୁଃଖର କାହାଣୀ। ଦୁଃଖର କାହାଣୀ ଯେ ତା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। ସେ ଟ୍ରାକ୍ଟର ଚଲାଉଥିଲେ, ତାଙ୍କ ଆକ୍ସିଡେଣ୍ଟ ହେଇକି ଅଣ୍ଟା ଭାଙ୍ଗି ଯାଇଛି। ସେ କିଛି କାମ କରିପାରୁନାହାନ୍ତି। ସେଇ ଦୁଃଖରେ ତା ମା, ତାଙ୍କ ମାଆଙ୍କର ମାନସିକ ସ୍ଥିତି ଖରାପ ହେଇଯାଇଛି, ପାଗଳି ହେଇଯାଇଛନ୍ତି। ତାର ଗୋଟେ ନିଜର ସାନ ଭାଇ 9 ବର୍ଷର ଅଛି, ଯେଉଁଟା ଟୋଟାଲି ପରିବାର ଏଇ 12 ବର୍ଷ ବୟସର ପିଲା ଉପରେ ଟୋଟାଲି ଡିପେଣ୍ଡେବଲ୍ ଅଛନ୍ତି। ଇଏ କିଛି ଭିକ୍ଷାବୃତ୍ତି କରିକି ନେଇକି ଗଲେ ତା ପରିବାର ଚଳିବ। ଚାଉଳ, ପଇସା, ଯାହା ବି ଯିଏ ବି ଯାହା ଶ୍ରଦ୍ଧା ଦେଲେ, ଦୟା ଦେଖିଦେଲେ। ସେ ପିଲା ପଦେ ପଦେ କଥାରେ କାନ୍ଦି ପକାଉଥିଲା। ତା କାହାଣୀ ଯେତେବେଳେ ଆମେ ଶୁଣିଲୁ, ସେ କାନ୍ଦି ପକାଉ, ଗୋଟେ କଥା କଥାରେ କାନ୍ଦି ପକାଏ। ଯିଏ ବି ଆପଣ ବି ହେଲେ ବି ଆପଣଙ୍କୁ ବି ଦୟା ଲାଗିବ, ଦୁଃଖ ଲାଗିବ। ଗୋଟେ 12 ବର୍ଷର ଛୁଆ ଯଦି ବୁଲି ବୁଲି ଭିକ ମାଗୁଛି, ତା ପାଠପଢ଼ା ଛାଡ଼ି, ତାର ଖେଳିବାକୁ ଯିବା ବୟସ ଛାଡ଼ି ଯଦି ବୁଲି ବୁଲି ଭିକ ମାଗୁଛି, ଯାହା ଆଖିରେ, ଯାହାକୁ ବି ଦେଖିଲେ ତା ଆଖିରେ ଲୁହ ଆସିଯିବ। ସେଇ ଲୁହ, ସେଇ ଲୁହ ଆମ ଆଖିରେ ବି ଆସିଥିଲା। ଆମେ ବି ଚେଷ୍ଟା କରୁଥିଲୁ ତାକୁ କିଛି ସାହାଯ୍ୟ କରିବା ପାଇଁ। ତାକୁ ତାର ଆଡ୍ରେସ୍ ପଚାରି ବୁଝିଥିଲୁ। ତାର ଆଡ୍ରେସ୍ ପଚାରି ବୁଝିଲା ପରେ ଆମେ ଦିନେ ବସି ଆମ ସବୁ ସାନ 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 ଭାଇମାନେ, ଭାଇ ସାଙ୍ଗମାନେ ସବୁ ବସି, ଆମ କୋଶଳ ଯୁବକ ସଂଘ ଅଛି, ସେ ଯୁବକ ସଂଘର ସବୁ ଭାଇମାନେ ବସି ମନସ୍ଥ କଲୁ ଯେ ତାକୁ ଆମେ କିଛି ମେଡ଼ିକାଲ ସାହାଯ୍ୟ ଦେଇପାରିବୁ, ମେଡ଼ିକାଲ ସାହାଯ୍ୟ ଦେବୁ, ନିଶ୍ଚିତ ଦେଇପାରିଥାନ୍ତୁ। ସେ ବିଷୟରେ ଆମେ କଥାବାର୍ତ୍ତା ବି ହେଇଥିଲୁ। ଆଉ ଆଟଲିଷ୍ଟ ତାର ପାଠପଢ଼ା କିଛି ଖର୍ଚ୍ଚ, ବହି, ଖାତା, ନୋଟବୁକ୍ ଯାହା ବି ଦରକାର, ଆଉ କିଛି ଖାଦ୍ୟ ସାମଗ୍ରୀ, କିଛି କପଡ଼ା, ସେସବୁ ଦେବା ପାଇଁ ଆମେ ମନସ୍ଥ କରି ସନ୍ଧ୍ୟାବେଳେ ଆମେ ବାହାରିଲୁ। ସବୁ ସାଙ୍ଗ, ସବୁ ସାନ ଭାଇ ମିଶି ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବୁଲି ବୁଲି ତାଙ୍କ ଘର ଆଡ୍ରେସ୍ ଆମେ ପାଇଲୁ ନାହିଁ। ଯାହା ବି ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ, ଏ ନାମର କୌଣସି ପିଲା ଏଠି ନାହାନ୍ତି କି 12 ବର୍ଷ ବୟସର କୌଣସି ପିଲା ଏମିତି ନାହାନ୍ତି। ଆଉ ତାଙ୍କ ବାପା ବି ସେମିତି କିଛି ନାହାନ୍ତି ଯେ କାମ କରୁଥିଲେ, ତାଙ୍କ ଅଣ୍ଟା ହେଇଛି, ଆମେ କିଛି ଜାଣିନୁ। ଯାହା ଲୋକାଲ ଲୋକଠୁ ବୁଝିଲୁ, ସନ୍ଦେହ ହେଲା ଆମର, ଏଇଟା ଚାଇଲ୍ଡ ଲେବର କେସ୍ ନୁହଁ ତ? ଯେମିତି ବହୁତ ଗୁଡ଼େ ଆମେ ଫିଲ୍ମରେ ଦେଖିଛୁ, ବହୁତ ଗୁଡ଼େ ଛୋଟ ଛୁଆଙ୍କୁ ଗୋଟେ ଲୋକ ନେଇ ଭିକ ମଗଉଛି, ହାତ କାଟି ଦେଉଛି, ଆଖି ତାଡ଼ି ଦେଇ ଭିକ ମଗଉଛି। ବହୁତ ଗୁଡ଼େ ଫିଲ୍ମରେ ଏମିତି ଆସୁଛି ଆଉ ରିଅଲ୍ ବି ଅଛି, ଯେଉଁଟା ଆମେ ଦେଖିବାକୁ ପାଇଛୁ। ଆମେ ଭାବିଲୁ ସେଇଟା ହେଇଛି ବୋଲି। ଆମେ ଚେଷ୍ଟା କଲୁ ତାକୁ ଧରିବା ପାଇଁ, ସେ ଲୋକକୁ ଧରିବା ପାଇଁ ଚେଷ୍ଟା କଲୁ ଯିଏ ଭିକ ମଗଉଛି। ଆପଣ ଚିନ୍ତା ବି କରିପାରିବେ ନାହିଁ ପରର ଅବସ୍ଥା କ'ଣ ହେଇଥିଲା। ଆପଣ ନ ଦେଖିଲେ ଭିଡ଼ିଓଟା ଆପଣ ଚିନ୍ତା କରିବେନି। ମୁଁ ଆଉ ମୋ ସାଙ୍ଗମାନେ ଯାଇଥିଲୁ। ବହୁତ ଖୋଜାଖୋଜି କଲା ପରେ ଆମ ପଞ୍ଚାୟତ, ଆମ ଯେତେ ସାଙ୍ଗସାଥି ଥିଲେ, ସମସ୍ତଙ୍କୁ କହିଲୁ ଯେ ଏମିତି 12 ବର୍ଷର ଛୁଆ ଯଦି କିଏ ଭିକ ମାଗୁଛି ପାଉଛି, ଆମକୁ ତୁରନ୍ତ ସମ୍ପର୍କ କରନ୍ତୁ, ଆମେ ତାକୁ ଧରିବୁ। ଏମିତି କହିଲା ପରେ 7-8 ଦିନ ପରେ ସେ ପିଲା ଧରା ପଡ଼ିଲା। ଆମେ ସେ ପିଲାକୁ ନେଇ ତାଙ୍କ ଘରକୁ ଗଲୁ। ସେ ଘରକୁ ଗଲାବେଳ ବାଟରେ ବି ଆମକୁ ସେ ବହୁତ ଗୁଡ଼େ ଭୁଆଁ ବୁଲେଇଲା। ଆଡ଼େ ସାଡ଼େ, ଆଡ଼େ ସାଡ଼େ ନେଇଗଲା ଆମ ଘର ସିଆଡ଼େ, ପୁଣି ସାଡ଼େ, ପୁଣି ବୁଲେଇ, ପୁଣି ବୁଲେଇ। ଆମେ କିନ୍ତୁ ସେଦିନ ତା ପଛ ଛାଡ଼ିଦେଲୁ। ଆମେ ମନସ୍ଥ କରି ଯାଇଥିଲୁ ଯେ ଆଜି ତାଙ୍କ ଘରକୁ ଯିବୁ, ତା ଘରର ପରିସ୍ଥିତି ଦେଖିବୁ, କ'ଣ ହେଇଛି କ'ଣ ନାହିଁ ବୁଝିବୁ। ବାଟ ସାରା ସେ ପିଲା ଆମକୁ କହିଲା ଯେ ମୋ ବାପା ଯେଉଁ ବେଡ଼ରେ ପଡ଼ିଥିଲେ, ମୋ ଦାଦା ଆସି ନେଇଯାଇଛନ୍ତି, ଆଉ ମୋ ମା ସେଇ ଯେଉଁ ପାଗଳି ହେଇଥିଲା, ସେ ପାଗଳି ହେଇକି ଘର ଛାଡ଼ି ପଳେଇଛି। କହି କହି କାନ୍ଦି ପକଉଥାଏ। ଆମେ କହିଲୁ, ହଉ ଠିକ୍ ଅଛି ବାପା, ଯାହା ହେଇଛି ଅସୁବିଧା ଆମେ ବୁଝିବୁ, ତମେ ତମ ଘରକୁ ନେଇକି ଚାଲ, ଆମେ ତମ ଘର ଦେଖିବୁ। ବହୁତ ଖୋଜାଖୋଜି କଲା ପରେ, ବହୁତ ସେ ପିଲାକୁ ଧରିକି ବୁଝେଇଲା ପରେ ସେ ଆମ ଘରକୁ ନେଇଥିଲା। ପରବର୍ତ୍ତୀ ପରିସ୍ଥିତିରେ କ'ଣ ହେଇଥିଲା, ଆପଣ ନିଜେ ଭିଡ଼ିଓଟି ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ଆପଣ ବିଶ୍ୱାସ କରନ୍ତୁ, ଆମେ ଯାହାକୁ ଦୟା ଦେଖେଇ, ଯେଉଁ ପିଲାର କାନ୍ଦ ଦେଖି, ଦୁଃଖ ଦେଖି ଆମେ ତାକୁ ସାହାଯ୍ୟ କରିଦେଉଛୁ, ତାଙ୍କ ପଛର ପରିସ୍ଥିତି କ'ଣ, ସେ କେଉଁ ପରିସ୍ଥିତିରେ ଆସିଛନ୍ତି, କ'ଣ ପାଇଁ ଭିକ ମାଗୁଛନ୍ତି, କିଏ ତାକୁ କେତେ ପ୍ଲାନ୍ କରି ଭିକ ମାଗୁଛି, ଆପଣ ଏ ଭିଡ଼ିଓଟି ନ ଦେଖିଲେ ଜାଣିପାରିବେନି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ତତେ ମା ତତେ ବୁଝେଇ ବାଝେଇକି ପଠାନ୍ତି, ହଁ, ଯା ଭିକ ମାଗିକି ନେଇକି ଆସିବୁ। ତୁ ଖାଲି ଶନିବାର ରବିବାର କାହିଁ ଯାଉ? ଶନିବାର ରବିବାରଟା କାହିଁ ଯାଉ? ଅଲଗା ଦିନ କାହିଁ ଯାଉନା? କାମ ଫାମ କରନ୍ତି। କ'ଣ କ'ଣ? କାମ ଫାମ କରନ୍ତି। ନାଇଁ, ଶନିବାର ରବିବାର ତୁ କାହିଁ ଭିକ ମାଗିବାକୁ ଯାଉ? ଅଲଗା ଦିନରେ କାହିଁ ଯାଉନା? ଯେତେବେଳେ ପଠାନ୍ତି ସେତେବେଳେ। ଅବିକା ତତେ କେହି ପଠେଇବାକୁ ନାହାନ୍ତି ନା? ତୋ ବାପା ଯାଇକି କାମ କରୁଛନ୍ତି ସମିଲରେ, ତୋ ସାନ ଭାଇକି ନେଇକି ଯାଇଛନ୍ତି। ଅବିକା ତତେ କିଏ ପଠେଇଲା ଭିକ ମାଗିବାକୁ? କହିକି ଯାଇଥିଲେ। କହିକି ଯାଇଥିଲେ କ'ଣ ଭିକ ମାଗିକି ଆଣିବୁ? ନ ଆଣିଲେ? ତୁ ଯଦି ଭିକ ମାଗିବାକୁ ନ ଯିବୁ, କ'ଣ ଅସୁବିଧା ହବ? କିଛି ହବ ନାହିଁ? ତ ବାଡ଼େଇବେ କି କ'ଣ କରିବେ? କିଛି ନାହିଁ? ବାଡ଼ାନ୍ତି ନା ବାଡ଼ାନ୍ତି ନା? ବାଡ଼ାନ୍ତି ନା? ତାହେଲେ ତୁ ଭିକ ମାଗିବାକୁ କାହିଁ ଯାଉଛୁ? ତତେ ଭଲ ଲାଗୁଛି? ନା। ଆଉ କିଏ କହୁଛି ଭିକ ମାଗିବା ପାଇଁ? ତା ମା କହୁଛି ତାକୁ ଭିକ ମାଗିକି ନେଇକି ଆସିବୁ। ତା ମା ତାକୁ ପଠଉଛି। ଗୋଟେ ମା ଗୋଟେ ଏତେ ଛୋଟ ପିଲାଟାକୁ ଭିକ ମାଗିବାକୁ ପଠଉଛି, ଚାରିଆଡ଼କୁ ଭିକ ମାଗିବାକୁ ପଠଉଛି। କିଏ କିଏ ମାରୁଛି? କିଏ ମାରୁଛି? ସେ କିଏ ସତ ତାକୁ? କଥା କହୁଛି? ସେ ଛୋଟ ପୁଅ ସତ କଥା କଣ କହୁଛି? ବାପା ମାରୁ ମୁଁ ଅଲଗା ଭୁଲ କରେ ବୋଲି ମାଡ଼ ଖାଏ, ଖାଲି ମାଗିବା ଯୋଗୁଁ ମାଡ଼ ଖାଏନି। ଅଲଗା କ'ଣ କ'ଣ ଭୁଲ କରୁ? ସେ ସବୁବେଳେ ଖେଳକୁଦ କରେ, ସେ ଭୁଲ ଭାଲ କାମ କରେ, ସେଥିପାଇଁ ମାଡ଼ ଖାଏ। ଆଚ୍ଛା, ଆଉ ମାଗିବାକୁ ନ ଗଲେ ମାଡ଼ ଖାଇବ ନା? ସେମିତି କିଛି ନାହିଁ? ନା। ହଁ। ନା, ସବୁ ଖେଳି କଣ ହେଲେ ଖେଳିକି ସପୋର୍ଟ କରୁଛି? ଡରୁଛି କହିବା ପାଇଁ ବାପା ନା? ତୋତେ ଡର ଲାଗୁଛି କି ବାପା ମା ତତେ ବାଡ଼େଇବେ ଏମିତି? ବାପାଙ୍କ ଏଗନେଷ୍ଟରେ ବାପା ଯଦି ତୋ ସହିତ କଣ କରୁଛନ୍ତି କହ। କିଛି କରୁନାହାନ୍ତି? ହଁ। ଡର ନା ବାପା? ତୋ ବାପା ବୋଉ କେତେ କେତେ ଟଙ୍କା କମେଇକି ଆଣୁଛନ୍ତି? ଡେଲି ଯାଉଛନ୍ତି, ଡେଲି ଯାଉଛନ୍ତି କାମ କରିବାକୁ ନା? ଡେଲି ଯାଉଛନ୍ତି କାମ କରିବାକୁ ନା? ଦିନେ ଛାଡ଼ି ଦିନେ ଯାଆନ୍ତି, ସେ ଯେତେବେଳେ ଡାକନ୍ତି ଯାଆନ୍ତି। ସବୁଦିନ ଯାଆନ୍ତି ନାହିଁ? ଆଉ ଅଲଗା ଦିନ କ'ଣ କରନ୍ତି? ଦିନ ଘରକୁ କାମ ଧନ୍ଦା କରନ୍ତି। ଏଇ ଯୋଉ ଗୁପଚୁପ, ଗୁପଚୁପ ଦହି ସେ କିଏ ବେପାର କରେ? ବାପା। ସିଏ କରିନାହାନ୍ତି, ନୂଆ କରିବେ ବୋଲି ତାକୁ ଛାଣୁଥିଲେ, ଦେଖୁଥିଲେ। କାଲି କାଲି ଛଣା ହେଇଛି ହେଲା। ଏ କାଲି ତମର ଏଇ ଚୁଲିଟା, କାଲି ତମେ ଗୁପଚୁପ ଛାଣିଛ। ତୁ ଆମକୁ ମିଛ କଥା କାହିଁ କହିଲୁ କହ? କହିଲା ମୋ ବାପାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ହଁ, କହିଲା ମୋ ବାପାଙ୍କର ଅଣ୍ଟାଟା ଭାଙ୍ଗି ଯାଇଛି, ବେଡ୍ରେ ପଡ଼ିଛନ୍ତି, ଟୋଟାଲି ଉଠି ପାରୁନାହାନ୍ତି, କାମ ଧନ୍ଦା କିଛି କରିପାରୁନାହାନ୍ତି। ମୋ ମାଆଙ୍କର ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛନ୍ତି। ଆଉ ମୁଁ ମୋର ଗୋଟେ ସାନ ଭାଇଟେ ଅଛି, ମୁଁ ନାନକପୁର ସ୍କୁଲରେ ପଢୁଛି। ସେଥିପାଇଁ ମୁଁ ଶନିବାର ରବିବାର ମୋର ଛୁଟି ହେଲେ ମୁଁ ଭିକ ମାଗିବାକୁ ଯାଉଛି। ହେଲା, ଆମେ ନାନପୁର ସ୍କୁଲ ଯାଇ ପତା କଲା ବେଳକୁ ଏମିତି ଏ ପିଲା ନା ପଢୁନି ଟୋଟାଲି, କୋଉଠି ମିଛ କିଛି ପତା କହୁଛି। ନାହିଁ। ଆମେ ନାନପୁର ସେପଟ ଏରିଆ ଯେତେ ଗାଁ, ବୋଧପୁର ବୋଧପୁର ଯେତେ area, କେମିତି ଜାଣିବେ କହୁନୁ? କୋଉଠି ଏଠି ଟୋଟାଲି ଖୋଜି ସାରିଲା ପରେ କାହିଁ ମିଳିଲା ନାହିଁ। ଆଜି ଏ ପିଲା ଆମ ଗାଁ ଏରିଆରେ ଯାଇକି ଭିକ ମାଗିବା ଅବସ୍ଥାରେ ଆମେ ତାକୁ ପାଇଲୁ। ପାଇଲା ବେଳକୁ ଏ ପିଲା ବାଟ ସାରା ଆମକୁ ମିଛ କଥା କହିକି ଆସିଲେ ଯେ ମୋ ବାପାଙ୍କର ଏମିତି ଅଣ୍ଟା ଭାଙ୍ଗି ଯାଇଥିଲା 2 ଦିନ ତଳେ। ଯେତେବେଳେ ଆମେ କହିଲୁ ତା ଘରକୁ ଯିବା, ଯେତେବେଳେ ଘରକୁ ଯାଇ ଦେଖିବା ପାଇଁ, କହୁଛି ମୋ ବାପାଙ୍କୁ ମୋ ଦାଦା କଟକ ମେଡିକାଲ ନେଇଯାଇଛନ୍ତି, ସେଠି ଆଡମିଟ୍ ହେଇଛନ୍ତି। କହିଲେ ତୁ ତାଙ୍କର ଯତ୍ନ ନେଇପାରିବୁ ନାହିଁ, ସେଠି ହେଲେ ସେ ଠିକ ହେଇକି ପଳେଇ ଆସିବେ, ଆଉ ସେଇ ଦୁଃଖରେ ମୋ ମା କୁଆଡ଼େ ପଳେଇଛି ମୁଁ ଜାଣିନାହିଁ। ମାନେ କହିକି ଏ ପିଲା କାନ୍ଦି ପକଉଛି, ଏତେ ଇମୋସନାଲ ହେଇକି ନା କାନ୍ଦି ପକଉଛି କହି କହିକି। କହୁଛି ଏତେ ସବୁ ମିଛ, ଏମିତି ପୁରା ପ୍ଲାନିଂ ମିଛ। ତତେ କିଏ ଶିଖେଇଛି କହିବା ପାଇଁ କହୁନୁ? କିଏ ଶିଖ ବୋଉ, ବୋଉ ତା ବୋଉ ଏସବୁ ପ୍ଲାନିଂ କରି ତାକୁ ଶିଖଉଛି, ଏଇଆ ଏଇଆ କହିଲେ ଲୋକ ପଇସା ଦେବେ କି ଚାଉଳ ଦେବେ ନାଇଁ। ଧନ, ଡରେନି, ଡରେନି, କିଛି ଅସୁବିଧା ନାହିଁ। ତୁ କିଛି ଭୁଲ କରୁନୁ, ତୋତେ ଯାହା ଶିଖା ଯାଉଛି। ତତେ, ତୁ ଗୋଟେ ଛୋଟ ପିଲା, ତତେ କେତେ ବୟସ? 13 ବର୍ଷ। 13 ବର୍ଷ ବୟସର ଛୁଆ, ସେଠୁ ତତେ ମା ଶିଖଉଛି ଯେ ଯାହା ଭିକ ମାଗିବା ପାଇଁ ଏଇଆ କହିବୁ, ସେଇଆ କହିବୁ, କହିକି ନେଇକି ଆସିବୁ। ହେଁ, ସେମାନେ ଯାଉନାହାନ୍ତି ଭିକ ମାଗିବା ପାଇଁ? ସେମାନେ ତ ନିଜେ ବି ଭିକ ମାଗି ପାରିବେ, ସେ ତତେ କାହିଁ ପଠଉଛନ୍ତି? ମୁଁ ଜାଣିନି। ଜାଣିନୁ? ତୋ ବାପା ମା ନାଁରେ ଆମେ ପୋଲିସରେ ଏଫଆଇଆର ଦେବୁ। ନାଇଁ, ଦିଅ ନାହିଁ, ଆଉ ସେ ପଠେଇବେନି ଏମିତି କାମ, ଭୁଲ କାମ କରିବେନି। ଭୁଲ କାମ ଏଇଟା, ତୁ ଜାଣୁଛୁ ଏଇଟା ଭୁଲ କାମ? ତତେ ଛୋଟବେଳୁ ଏତେ ମିଛ କହିବା ଶିଖେଇବାଟା କେତେ ବଡ ଭୁଲ କାମ ଜାଣିଛୁ? ତୋର ପାଠ ପଢିବା ଟାଇମ୍ ଏବେ, ତୁ ପାଠ ପଢିବା ଟାଇମ୍ରେ ତୋତେ ସବୁ ଏମିତିଆ ଶିକ୍ଷା ଦିଆଯାଉଛି, ବଡ ହେଲେ ତୁ ବଡ କଣ ହେଲେ କରିବୁ? କଣ ହବୁ ତୁ ଜାଣିଛୁ? ତୁ ବଡ ହେଲେ ଗୋଟେ ବଡ ଡକାୟତ ହବୁ, ବୁଝିଲୁ? ତୁ ଯଦି ଛୋଟବେଳୁ ଏମିତି ହବୁ, ତୁ ଗୋଟେ ବଡ ହେଲେ ଗୋଟେ ବଡ ଡକାୟତ ହବୁ, କୁଖ୍ୟାତ ଡକାୟତ, ଏପଟ ଏରିଆର କୁଖ୍ୟାତ ଡକାୟତ। ତତେ ପୋଲିସ ବି ଡରେ। ମାଇଣ୍ଡରେ ଏମିତି ସବୁ ପ୍ଲାନିଂ ମାଇଣ୍ଡ କୋଉଠୁ ଆସୁଛି? ବାପା ଏମିତି ପଡିଛି ମା ବା କି ପ୍ଲାନ୍ ପୁରା ପ୍ରି ମା ପ୍ଲାନ୍ କରି ମାନେ ଯାଉଛି। କେତେ ବିଚକ୍ଷଣ ମା ତାଙ୍କର। ଗୋଟେ 13 ବର୍ଷ ବୟସର ଛୁଆକୁ ଏମିତି ଭୟଙ୍କର ବୁଦ୍ଧି ଦେଇକି ଆମ ପଞ୍ଚାୟତ ଏରିଆରେ ବୁଲେଇବା ମାନେ ଏଇଟା ଛୋଟ କଥା ନୁହଁ।